ଆସୁଛି ଛପକଲା ଭଳିଆ ଓ ପୋ ଠେଙ୍ଗାଡା ଖାଉ ନା କଣ ଛାଡ଼ ଯା ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭ ସକାଳ। ସକାଳ ଏବେ ବର୍ତ୍ତମାନ 10:20 ହେଲାଣି। କାଲି ଜୋରିଆ ବର୍ଷା ହେଇଯିବାକୁ ପୁରା ଥଣ୍ଡା, କାଲି ପୁରା ପଥର ବର୍ଷା, ମାନେ ଏତେ ଦିନ ପରେ ପୁରା ପ୍ରବଳ ବର୍ଷା ହେଲା। ଆରେ କାଲି ଇଲେକ୍ସନ୍ ରେଜଲ୍ଟ ବାହାରିଲା ହେଲେ ପୁରା ବର୍ଷା ଜୋରିଆ ହେଲା। କାଲିକି ରେଜଲ୍ଟ ବାହାରିଲା ତ ସେଇ ହିସାବରେ ଏବେ 3 ଦିନ ହେଲା ଭିଡ଼ିଓ କରିହେଉନି। ଇଲେକ୍ସନ୍ ରେଜଲ୍ଟ ବାହାରିଲା, ତାପରେ ଏପଟେ ସେପଟେ ହେଇକିରି ଏବେ ତ ଉଠିଲି। ମୁହଁଟା ପୁରା ଶୋଇଲା ହେଡ଼ା ଦେଉଛି। ଟାଇମ୍ 10:00 ଅଧେ ହେଲାଣି। ତଳକୁ ଯିବା, ତାଙ୍କର ଆଜି ସବୁ ଯେଉଁ କହୁନାହାନ୍ତି ଭାଇର ଶ୍ୱଶୁରର, ମୋ ଶ୍ୱଶୁରର, ତାଙ୍କ ପାଇଁ ସାବିତ୍ରୀ ଯୋଗାଡ଼ ଧରିକି ଆସି ମୋବାଇଲଟା ଚାର୍ଜରେ ବସି ଚାର୍ଜ ନେଇଯାଉଛି। କ'ଣ ରୋଷେଇ କରୁଛନ୍ତି ସକାଳୁ ସକାଳୁ ଦେଖିବାର ଅଛି। ଆଜି କ'ଣ ଭାତ ଛତୁ ଆଉ କ'ଣ ଏଇଟା କ'ଣ ଖଡ଼ ଖଡ଼ ହେଉଛି? କାଙ୍କଡ଼ା କାଲି ପୁରା ସାଧା କି ସାଧା ପାଣ୍ଡିଆ କାଣ ଧରି ଆଣ ପାଣ୍ଡି। ଆଜି କ'ଣ ଶାଢ଼ୀ ପିନ୍ଧି ପକେଇଛି ମନ ହେଲା? ଏ ଢୁକୁଡ଼ି ପିଇ ରଖିଦେଉଛି। ଏବେ ଟାଇମ୍ ହେଲାଣି 10:52 ଆଉ ରୋଷେଇ ଭାତ ହେଇଛି, ଡାଲି ସିଝା ହେଇଛି, ଏମିତି ଅଧା ଅଧି ହେଇଛି। ଆଉ ଯାଇଛନ୍ତି ଭାଇ ତ ମାର୍କେଟ ଯାଇଛନ୍ତି, ଆଉ କାଲି ମଙ୍ଗଳବାର ଥିଲା ଭାତ ଖାଇନି ତ ଟିକେ କାଲିର ଭାତ ଥିଲା ସେଇଟାକୁ ପାଣି ମାରିଦେଇଛି, ଆଉ କାଙ୍କଡ଼ ଆଳୁ ଭାଜି ଦେଇଛି, ଆଉ ଏଇଟା ତ୍ରିଶା ମେ ଏଇଠି ଅପା ବୋଲୁଛନ୍ତି। ଅପା ଟିକେ ଟିକେ ଭଜା ଦେଖୁଛନ୍ତି ଆଉ ତ୍ରିଶା ଆଜି ଗମ୍ବେ ଖାଉଛନ୍ତି ନା, ତ୍ରିଶାର ଟିକେ ପେଟଟା ଗୋଳମାଳ ହେଇଯାଇଛି ଧାଇଁଲେ କୁଆଡ଼େ ତାଙ୍କୁ ଝାଡ଼ା ଧରିଦେଇଛି, ମାନେ ଲୁଜ୍ ମୋସନ୍ ବାନ୍ତି ବି ତାଙ୍କୁ ଧରିଦେଇଛି। ତ ସକାଳୁ ORS ପିଇଲେ ମୁଁ କହିଲି ଚାଲ ପଖାଳ ଟିକେ ଖାଇବା ମିଶିକିରି, ଗଲାବେଳୁ ତାଙ୍କେ ଯାଇଛନ୍ତି ବ୍ରଶ କରିବାକୁ ଝିକିପାଲିରି, ଆମେ ଖାଇବୁ ତାପରେ ଲାଗିବ ରୋଷେଇ ଆଉ। ଆଜି ଆସିବ କ'ଣ ଆଇ ଭାର, ଆଜି ଭାର ଆଇବ ସିଆଡ଼ରୁ, ଇଆଡ଼ରୁ ଦିଆଡ଼ରୁ ଭାର ଆଇବ, ଆଉ ଦେଖିବା ଆସିଲେ ଆଉ। ମାନେ ଟାଇମ୍ ସେଡ୍ୟୁଲ୍ ହେଇଯାଇଛି ଭଲ ହେଲା, ସିଆଡ଼ୁ ଅପାର ସେପଟରୁ ଆଇଏ ଏବେ ଏବେ ଖରା, ହଁ ଏବେ ଅଧଘଣ୍ଟା ଘଣ୍ଟାଟେ ଭିତରେ ବାହାରି ପଡ଼ିବେ କହିଲେ, ଦେଢ଼ ଘଣ୍ଟା ବାହାରି ପଡ଼ିଲେଣି, ଓ ବାହାରି ପଡ଼ିଲେଣି ଅପାର ସେଇଠୁ, ଆଉ ଅଧଘଣ୍ଟା ଘଣ୍ଟାରେ ପଳେଇ ଆଇଏ। ଆଉ ଆମର ସିଆଡ଼ୁ ପ୍ରସାଦ ଆଇବ, ପ୍ରସାଦ ଆଇଲା ବେଳକୁ ସଞ୍ଜବେଳୁ ଆସିବ ଆଉ। ଟାଇମ୍ ସେଡ୍ୟୁଲ୍ ଭଲ ହେଲା, ଡିଭାଇଡ୍ ହେଲା, ଗୋଟେ ଥର ହେଇଥିଲେ ବିଜାର ହେଇଥାନ୍ତା ହେଲା। ହଉ ଖାଇସାରୁ ଯିବୁ ଆମର ରୋଷେଇ କାର୍ଯ୍ୟରେ। 8:20 ହେଲାଣି, ଅଜା ସିଆଡ଼େ ଅଛନ୍ତି, ସମସ୍ତେ ଭାର ଧରିକି ଆଇଛନ୍ତି, ଭାର ସେପଟେ ଆଉ ଗୋଟେ ପଣିଷ, କେଡ଼ ଗୋଟେ ପଣିଷ ଆପଣମାନେ ଦେଖିପାରିବେନି, ଦେଖ ଅଜା ଏଠି ପଣିଷଟା ହେଉଛି ଏଇଟା, ଚାର୍ଜ ଖାଉଛି ଏ ପଣିଷ। ତ ଅଜା ଏବେ ଖାଇସାରିକି ପଳେଇବେ, ପୁଣି ଆଉ ଥରେ ସନ୍ଧ୍ୟାବେଳେ ପ୍ରସାଦ ମାମା ଆଇବେ ମୋ ପାଇଁ ନା ମୋ ମମି ପାଇଁ, ପଚିଶ ହେଇଟି ମମି ମତେ ପାଇ ମିଳିଲା ଦେଖ ସବୁ ମୋର ଅଜା ତ ଦେଲା କହିଲା ଆଉ, ତମର ନାହିଁ ମୋର ସବୁ ତମର ନାହିଁ। ସେଇଟା ଆଜି ହେଇଛି କ'ଣ ଯେ ପନିର ପକୋଡ଼ା, ହେଡ଼ି ପନିର ପକୋଡ଼ା ଆଉ ଛତୁ ମସଲା ଆଉ ଭାତ ଡାଲି ଆଉ ଭାତ ଡାଲି ଛତୁ ଚିଲ୍ଲି ପନିର ପକୋଡ଼ା ଟମାଟୋ ସସ୍।
ବିଶେଷ ଆଇଟମ୍ ନାହିଁ ଆଜି କିଛି ଆରେ ଆମ୍ବ ଛତୁ ପନିର ହେଇଗଲା ମୁଁ କହୁଛି ନା ବିଶେଷ ଆଇଟମ୍ ନାହିଁ ବିଶେଷ ଆଇଟମ୍ଟା ହେଉଛି ନନଭେଜ୍ କାଲି କ'ଣ ଦେଖିବି ପିଠା ଆହୁରି ତମେ ଖାଇବନି ଭାତ କେତେବେଳେ ଖାଇଛ କେତେଟା ବେଳେ ଖାଇଛ ଆଉ ସେଇଥିପାଇଁ ଆଜି ଭୋକ ଲାଗୁନି ସେଇଥିପାଇଁ ମୋତେ ଫୋନ୍ କରନି ଆସ ଖାଇବ ହଁ ନହେଲେ ମୋତେ ଫୋନ୍ କରି କହିବ ମୋତେ ଭୋକ ଲାଗିଲାଣି ତମେ ଆସ ସବୁଦିନ ମୁଁ ଇଚ୍ଛାରେ କହିଦେଉଛି ମୋତେ କେବେ ଡାକୁନାହାନ୍ତି ଖାଇବା ପାଇଁ ମୋ ସେମିତି ଇଚ୍ଛା ହେଲା ହେଉଛି ନହେଲେ ହଉ କେତେ ଦିନ ପରେ ପନିର ପକୋଡ଼ାଟା ହେଇଛି ବେଶୀ କ'ଣ ନାହାନ୍ତି ଆମର ତ କିଏ ଖାଉନାହାନ୍ତି ପନିର ମୁଁ ଆଗା ଖାଇବା କଥା ଏକଲା ଭାଇ ପଡ଼ିଆ ଦୁଇ ବର୍ଷ କେଜିରେ ପନିର ଯେ ଦୁଇ ଦିନ ପର୍ଯ୍ୟନ୍ତ ଖାଇଛି ମୋର ଘା ଘୋଡ଼ି ଯାଇ ମୁହଁରେ କେତେ ହେଇଯାଇଛି ଛୋଟ ଛୋଟ ଜଣା ପଡ଼ୁନି ଦାଢ଼ିରେ ଉଞ୍ଚି ଯାଇଛି ପେନ୍ ଯାଇଛି ଟିକେ ଟିକେ ହେଉଛି ଆଉ ଆସ ଆସ ଦେଖି ଆସ ବୁଇ ହୋଇ ଆଳୁ ମୁଣ୍ଡି ପିଙ୍ଗିଲେ ଯେ ସେ ଖାଇବାକୁ କେମିତି ହେଲେ ଭାବୁଥିବ ପୁରା ସେ କାଳିଆ ଆଗରେ ଚିପିକିରି ଗାଡ଼ିଟା ଲଗେଇ ଦେଇଛି କେଜିରେ ପାଖାପାଖି ଗୋଟେ ସମ୍ବନ୍ଧୀ ଦିଟା ସମ୍ବନ୍ଧୀ ଆଣି ପଳେଇଲେ ନହେଲେ କୁଟୁରା କରିଦେଇଥାନ୍ତି ବାଡ଼ିଟା ଆଣ ବାଡ଼ିଟା ଆଣ କବାଟ ଖୋଲା ଥିଲା ତ ପଳେଇଲା ଭିତରକୁ ଆଉ ଥଣ୍ଡାକୁ ଆଉ ଅଳ୍ପ ଠେଙ୍ଗାଟା ଖାଉ ନା କଣ ସାରଦା ଆମ ଘରେ ପାଇଯିବ ଆମ କାହିଁ ପାଇଯିବ ଗାଡି ହେଇଟି ହେଇଟି ପଲା ପଲା ହଁ ବାପା ଆଜି କେତେ ଗୋଟେ ଗୋଟେ ହେଇଛି ଚାଲିଲା ଝିଆଡ଼ା କଥା ତାଙ୍କେ ଗାଡି ପାଖରେ ବଇଥିବ ତ ଦେଖିଦିଅ ସାତଟା କୋଡ଼ି ହେଲାଣି ସମସ୍ତେ ମାମାରା ଏବେ ଯାଇକିରି ଆଇଲେ ସମସ୍ତେ ଏବେ ଖାଇବାକୁ ବଇଛନ୍ତି ତ୍ରିଶା କେତେବେଳେ ଆଇ ମାମା କେତେବେଳେ ଆଇ ଜଗି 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 ଯାଇକିରି ଟିଉସନ ପଢିକିରି ପଳେଇ ଆଇଲେଣି ନା ଆଜ୍ଞା ଆଇକିରି ହେଲେ ହେଲେ ମାମା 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 କେତେବେଳେ ଆଇ ନାଇ ଉପରୁ ତଳୁ ଦାଣ୍ଡ ବାରି ହେଇଗଲାଣି ମସରୁମ ମୋଗଲାଇ ପରଟା କଣ ରହସ୍ୟ ଥିଲା ନା ତାର ତମେ ରାଗରେ ଖାଇଥିବ
ତ ପ୍ରସାଦ ଅଙ୍କା ସିଆଡ଼େ କଲେ ଆମେ ବୈରାଣୀ ଆସିଲୁ ଚାଲ ରାତିର 10 ହେଲାଣି ଟାଇମ୍ ଚାଲ ଚାଲ କି ଚୁଟି ପକେଇଛି ଦିଟା ଚୁଟି ଘିମ୍ବିରି ଘା ହେଇଯାଇଛି ବୋଧେ ଲାଗୁଛି ପଢୁ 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 ଚୁଟି ଦିଟା ତୋର ବଢିଆ ସୁନ୍ଦର ଦୁଶିଲ ଖାଇବାକୁ ରେଡ଼ି ହେଲା କଟିକି ଆଳୁ ରୁଟି ଆଉ କ'ଣ କରିଥିଲୁ ଛତୁ ଭଜା ବେଷ୍ଟ କହିବି ବା ହାତ ହାତ ନଡ଼ା ଆଳୁ ବାହାରି ଆଇଲି ହେଲେ ସୁଇଟି ହେଲେ ଯିବା ନା ରଜକୁ ଯିବା ରଜକୁ ଯିବା ନା ହଉ ରଜକୁ ଆଜ୍ଞା ରଜକୁ ଆଇଲେ କିଏ କିଏ ଯିବା ଯେ ସୁଇଟି ସୁଇଟି ଏ ସୁଇଟି ସୁଇଟି ରଜକୁ ଆଇଲେ କିଏ କିଏ ଯିବା ମମିର ତୋର ଭାଇକି ନାନି ଭାଇ ଘର ହେଇଗଲା ଭାଇକି ନାନି ଲୋ ଭାଇର ସ୍କୁଲ ଛୁଟି ଅଛି ବାହାରୁ ଛୁଟି ଅଛି ପରା ବାପ ଦିନ ଭଲ ରାତି 12 ହେଲାଣି ଘର ଯିବାର ଅଛି ଆଉଛୁ ଟାଟା ଟାଟା ବାଏ ଟାଟା ହଁ କଣ ସାମେ ହଁ ହଁ ହଉ ଆଉଛୁ ଟାଟା ଜଷ୍ଟ ଏବେ ଘରେ ଗାଡି ଲାଗିଲା ଓ କବାଡ଼ ଖୋଲା ଅଛି ଯେ ଦୋସ୍କିନ ପଡ଼ିଥିଲା ଗାଡି ଭିତରୁ ରଖିବା ଯାଇକିରି ଭିଡ଼ିଓ ଏଡ଼ିଟିଂ କରିକି ପକେଇବା ତାପରେ ଯାଇକିରି ଶୋଇବା ଗାଡି ସର୍ଭିସିଂ କରିବା ସର୍ଭିସିଂ କରିବା ହେଲେ ହଉନି କେତେ ଦିନ ହେଲା ସର୍ଭିସିଂ ପାଖାପାଖି ହେଇଗଲାଣି 47,800 ଟାଇମ୍ ସମାନେ 12 ଅଧେ ହେଲି କହିଲେ ଚଳିବା 5 ମିନିଟ୍ ଦେଖୁଛି 12 ଅଧେ ହେବାକୁ ଯାଇଥିଲି ସାବିତ୍ରୀ ଭାରଦାକୁ ଆଗ ଦିନ ଭାବୁଥିଲି ପଳେଇଲି ଦେବାକୁ ତା ଆଗ ଦିନ ଇଲେକ୍ସନ୍ ରେଜଲ୍ଟ ବାହାରିଲା ଯାଇ ହେଲାନି ତାପରେ ଆଜି ଭାବୁଥିଲି ସକାଳୁ ଯିଏ ହେଲି ନିଦ ମାଗିଲାନି ତାପରେ ସନ୍ଧ୍ୟାବେଳେ ଯିଏ କହିଲା ବେଳକୁ ପ୍ରସାଦ ଆସିବ ବୋଲି କହିଲା ବେଳକୁ ସେଇଠି ଲେଟ୍ ହେଲା 8 ପରେ ହେଲା ତାପରେ ସାବିତ୍ରୀ ଦିନ ସକାଳୁ ଯିଏ କହିଲି ମୁଁ କହିଲି ମୁଁ ନିଦ ମାଗିନି ସକାଳୁ ତାପରେ ମୁଁ କହିଲି ନା ଏବେ ରାତି ହେଲେ ମୋତେ ଦେଇ ଦେଇକି ପଳାଇ ଯାଇକି ଦେଇଦେଇକି ପଳାଇଲି ଆଉ ଏବେ 12 ଅଧେ ହେଲାଣି କହୁନାହାନ୍ତି ଭିଡ଼ିଓ କଲେ ମଧ୍ୟ ଯେଉଁ କହୁନାହାନ୍ତି ଭିଡ଼ିଓ କରିବାଟା ଏତେ କଷ୍ଟ ଯେ କହିବା ନାହିଁ ଭିଡ଼ିଓ କରିକରି ଆସିବ ରାତି 12 ଅଧେ ଘଣ୍ଟାକୁ ଯେତେଟା ହେଉଛୁ ଭିଡ଼ିଓ ଏଡ଼ିଟିଂ କରିକିରି ପକେଇବାକୁ ପଡ଼ିବ ବାଧ୍ୟ ଆସିନି ନା ଆଉ 3-4 ଦିନ ହେଲା ଭିଡ଼ିଓ ତ ହଉ ଆଗେ ତ ଶୋଇଲେଣି ଭିଡ଼ିଓଟା ଏଡ଼ିଟିଂ କରିଦେଉଛି ନେକ୍ସଟ ଭିଡ଼ିଓରେ ବ୍ଲଗ୍ ନେକ୍ସଟ ଭିଡ଼ିଓରେ ଆମର କମେଣ୍ଟରେ ଆସ ପଡ଼ିଆ ଆଜି ତ ଟାଇମ୍ ନାହିଁ ଟୋଟାଲି ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଥିବେ ଲାଇକ୍ କରିବେ କମେଣ୍ଟ ଜଣେ ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେ ତ ରହୁଛି ନମସ୍କାର ଜୟ ଜଗନ୍ନାଥ।